ସମସ୍ତଙ୍କୁ ଧନ୍ୟବାଦ। ମୁଁ ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ପଦରୁ ଇସ୍ତଫା ଦେଇଛି। ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି ଏବଂ ମୋ ଇସ୍ତଫା ପତ୍ରକୁ ଓଡ଼ିଶା ବିଧାନସଭାର ମାନ୍ୟବର ଉପବାଚସ୍ପତିଙ୍କ ନିକଟକୁ ମୁଁ ପ୍ରେରଣ କରିଛି। ଏ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ବିଧାନସଭାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିବାରୁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଏବଂ ବାଚସ୍ପତି ହିସାବରେ କାର୍ଯ୍ୟ କଲାବେଳେ ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି ଏବଂ ଆଗାମୀ ଦିନରେ ମଧ୍ୟ ନିଷ୍ଠାର ସହିତ ମୋ ରାଜନୈତିକ ଜୀବନରେ କାର୍ଯ୍ୟ କରିବି ଏବଂ ଯେଉଁ ଦାୟିତ୍ୱ ମୋତେ ମିଳିବ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି। ନାଇଁ, ମୁଁ ବ୍ୟକ୍ତିଗତ କାରଣ ଯୋଗୁଁ ଇସ୍ତଫା ଦେଇଛି, ସେମିତି କିଛି କାରଣ ନାହିଁ। ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ଇସ୍ତଫା ଦେଇଛି। ଗୋଟିଏ ବର୍ଷ ଭିତରେ ବାଚସ୍ପତିର ଭୂମିକା ଆପଣ ନିର୍ବାହ କରିଛନ୍ତି ଏବଂ ସୁଚାରୁ ରୂପେ ମଧ୍ୟ ବିଧାନସଭାରେ ଗୃହ କାର୍ଯ୍ୟ ଚଲେଇଛନ୍ତି, ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏ ଯେଉଁ ଗୋଟିଏ ବର୍ଷ କାର୍ଯ୍ୟ କଲେ ଏହାକୁ କେମିତି ଆପଣ ବର୍ଣ୍ଣନା କରିବେ? ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ରାଜନୈତିକ ଜୀବନରେ ସବୁ ପଦପଦବୀରେ ରହିବାର ଆବଶ୍ୟକତା ଅଛି ଏବଂ ଅଭିଜ୍ଞତା ଅର୍ଜନ କରିବାର ଆବଶ୍ୟକତା ଅଛି। ମୁଁ ତ ଧନ୍ୟବାଦ ଦେବି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମୋତେ ସିଏ ସରକାରୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱ ଅତୀତରେ ଦେଇଥିଲେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ହିସାବରେ ମଧ୍ୟ 8 ବର୍ଷ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଗୃହ ପରିଚାଳନା କରିବା ପାଇଁ ଓଡ଼ିଶା ବିଧାନସଭାର ମର୍ଯ୍ୟାଦାଜନକ ବାଚସ୍ପତି ଦାୟିତ୍ୱ ବି ମୋତେ ପ୍ରଦାନ କରିଥିଲେ, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ଇସ୍ତଫା ପତ୍ର ଆଜି ମୁଁ ପ୍ରଦାନ କରିଛି। ଆଗାମୀ ଦିନରେ ଯେଉଁ ଦାୟିତ୍ୱ ମୋତେ ଦିଆଯିବ ମୁଁ ନିଶ୍ଚିତ ଭାବେ ତାକୁ ସୁଚାରୁ ରୂପେ ପାଳନ କରିବି। କିଛି ଦ୍ୱନ୍ଦ୍ୱ ନାହିଁ, ମୁଁ କେବଳ ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି, କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ନାହିଁ। ମୁଁ ବ୍ୟକ୍ତିଗତ କାରଣ ପାଇଁ ମୋର ଇସ୍ତଫା ପ୍ରଦାନ କରିଛି। କୁହାଯାଉଛି ମନ୍ତ୍ରିମଣ୍ଡଳରେ ଅଦଳବଦଳ ଅଛି, ଆପଣଙ୍କର ମନ୍ତ୍ରିମଣ୍ଡଳରେ ମୁଁ କହିପାରିବିନି। ମୋତେ ଦଳ ଯେବେ ଯେଉଁ ଦାୟିତ୍ୱ ମୋ ନେତା ଦେଇଛନ୍ତି ମୁଁ ତାକୁ ସୁଚାରୁ ରୂପେ ତୁଲେଇଛି। ଆଗାମୀ ଦିନରେ ସେ ଯେଉଁ ଦାୟିତ୍ୱ ମୋତେ ପ୍ରଦାନ କରିବେ ମୁଁ ନିଶ୍ଚିତ ଭାବେ ଆନ୍ତରିକତାର ସହିତ ନିଷ୍ଠାର ସହିତ କାର୍ଯ୍ୟ କରିବି। ଯଦି ଦିଅନ୍ତି ମୁଁ ନିଶ୍ଚିତ ଭାବେ ତାକୁ ନିଷ୍ଠା ଏବଂ ଧୈର୍ଯ୍ୟର ସହିତ ସୁପରିଚାଳନା କରିବା ପାଇଁ ଚେଷ୍ଟା କରିବି। ସାର୍, ଦଳରେ କିଛି କନ୍ଦଳ ରହିଛି କି ଯେଉଁଥିପାଇଁ ଆପଣ ଇସ୍ତଫା ହଠାତ୍ ଡାକିକି ଗଣମାଧ୍ୟମକୁ ଇସ୍ତଫା ଦେଇଦେଲେ? ମୁଁ କେବଳ ମୋର ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି, ମୁଁ ଆପଣଙ୍କୁ କହିସାରିଛି, ତାକୁ ବି ପୁଣି ଆଉ ଥରେ ଦୋହରଉଛି, ମୋ ବ୍ୟକ୍ତିଗତ କାରଣ ପାଇଁ ମୁଁ ଇସ୍ତଫା ପ୍ରଦାନ କରିଛି। ମୁଁ ମୋର ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି। ତେଣୁ ଆପଣମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ମୁଁ ନିଶ୍ଚିତ ଭାବେ ମୁଁ ମୋର ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି। କୌଣସି ନାହିଁ, ମୁଁ ବ୍ୟକ୍ତିଗତ କାରଣ ପାଇଁ ଦେଇଛି ଏବଂ ଭବିଷ୍ୟତରେ ଯେଉଁ ଦାୟିତ୍ୱ ବି ମୋତେ ମିଳିବ ନିଶ୍ଚିତ ଭାବେ ମୁଁ ତାକୁ ନିଷ୍ଠାର ସହିତ କାର୍ଯ୍ୟ କରିବି। ମୁଁ ଘଣ୍ଟାଏ ତଳେ ପଠାଇ ଦେଇଛି ଓଡ଼ିଶା ବିଧାନସଭାର ମାନ୍ୟବର ଉପବାଚସ୍ପତି ମହୋଦୟଙ୍କ ନିକଟକୁ, ନିଶ୍ଚିତ ମୁଁ ପଠାଇଛି, ସେ ଗ୍ରହଣ କରି ଗ୍ରହଣ କରିଛନ୍ତି ନିଶ୍ଚିତ ଭାବେ। ମୁଁ ତାକୁ କହିପାରିବି, ମୋତେ ଯଦି ଭବିଷ୍ୟତରେ ଯେକୌଣସି ଦାୟିତ୍ୱ ମିଳୁ, ସରକାରରେ ଦାୟିତ୍ୱ ମିଳୁ, ଦଳୀୟ ସଂଗଠନରେ ଦାୟିତ୍ୱ ମିଳୁ, ମୁଁ ନିଷ୍ଠାର ସହିତ ଏବଂ ଧୈର୍ଯ୍ୟର ସହିତ
ସେ କାର୍ଯ୍ୟ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ସାର୍ ଆଗକୁ ନିର୍ବାଚନ ଆସୁଛି, ସାଂଗଠନିକ ସ୍ତରରେ କିଛି ଦାୟିତ୍ୱ ଦିଆଯିବ, ସେଥିପାଇଁ ଇସ୍ତଫା ଦେଲେ? ମୁଁ କହିସାରିଛି, ମୋତେ ଯେକୌଣସି ଦାୟିତ୍ୱ ପ୍ରଦାନ କଲେ ମୁଁ ତାକୁ ଆନ୍ତରିକତାର ସହିତ ଏବଂ ନିଷ୍ଠାର ସହିତ ତୁଲେଇବି। ଧନ୍ୟବାଦ।